মা তারিণী নাম এতে পাওয়ারফুল থাকে থরটি ডাকিদেলে বড় বড় সঙ্কট দূর হয়ে যায় তা মন্দির গলে কেবে খালি হাতের ফেরাই দিয়ে নি মানে এত ভরি রইছে মমতা গণি হবন্নি এমনিতে মা তা সন্তান প্রতী সবুদিন চিন্তা করে রাতে দিন ছাই পড়ি পাখে পাখে রই থা নূর্ণ সবুকিছি দিয়ে মা তারিণী বেড়ে বেড়ে আমি বুঝিপারি না আমি ভাবতে মা তারিণীকে মু ভক্তি করে। মা কু মুখ জনেলি, কিন্তু মা মোর দুঃখ বুঝলে নাই। কিন্তু আমে মার মায়া বুঝিপারে নাই। আমে মা তিনীম যে দুঃখ জণা দি মা আমি তার দশগুণা সুখ রক্ষি থাকে ইয়ে লা মা তারিণী মহিমা এবার আপনার মা তারিণী চমৎকার বিষয় জনেবি এই চমৎকার গঞ্জাম জেলায় জনে ভক্ত হয়েছিল তাঁক অনুভূতি কথা কমেন্ট বকসে লেখি দিব জয় মা তারিণী জয় মা ভবানী ସେହିଦିନ ଥିଲା ତାରିଖ ସତେଇଶ ସାତ ଦୁଇହଜାର ବାଇଶ ତାଙ୍କ ଝିଅର ବାହାଘର ଠିକ ହେଇଯାଇଛି ତାଙ୍କ ଝିଅ ଆଉ ଚାରିଦିନ ଗଲେ ବାହାଘର ହେଇଯିବ ଝିଅର ବାହାଘର ହେବାକୁ ଥିବ କିଛି ଦିନ ତା ପୂର୍ବରୁ ସମ୍ପର୍କ ବନ୍ଧୁବାନ୍ଧବମାନେ ନିଜ ଘରକୁ ଡାକି ନିଅନ୍ତି ଝିଅକୁ ପରମ୍ପରା ରହିଛି ସେ ଝିଅର ମାଉସା ମାଉସୀ ଆସିଥିଲେ ସାଥିରେ ଧରି ଯିବା ପାଇଁ ତାପରେ କିଛି ସମୟ ପରେ ଝିଅର ବାପା ମାଉସା ମାଉସୀ ଆଉ ଗୋଟିଏ ଛୋଟ ଝିଅଟିଏ ବାହାରିଲେ ଝିଅର ମଉସା ଘରକୁ ଯିବା ପାଇଁ ଦୁଇଟା ବାଇକ ଝିଅ ତା ବାପା ଗାଡ଼ିରେ ବସିଲା ରାସ୍ତାରେ ଆସୁଥାନ୍ତି ବାଇକ୍ରେ ଆଗ ପଛ ହୋଇ କିଛି ସମୟ ପରେ କ'ଣ ହେଲା ଗୋଟିଏ ଆମ୍ବ ଗଛକୁ ନେଇ ଝିଅର ବାପା ବାଡ଼େଇ ଦେଲେ ଝିଅର ମାଉସା ପଛରେ ଆସୁଥାନ୍ତି ଦେଖିଲେ ତାଙ୍କ ଝିଅରେ ଡାକୁଛି ମଉସା ମାଉସୀ ବୋଲି ଗାଡ଼ି ରଖି ପାଖକୁ ଗଲେ ଦେଖିଲେ ଝିଅର ବାପା ବେଶୀ ସିରିଏସ୍ ହୋଇଯାଇଛନ୍ତି ଝିଅର ବେଶୀ କିଛି ହେଇନି ଗୋଟିଏ ବାଲିଗଦା ଉପରେ ଫୋପଡ଼ି ହୋଇ ପଡ଼ିଥିଲା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରି ବ୍ରହ୍ମପୁର ମେଡ଼ିକାଲ ନେଇଗଲେ ତା'ପରେ ତାଙ୍କ ସ୍ତ୍ରୀ ପୁଅ ଆସିଲେ ମେଡ଼ିକାଲ ଡାକ୍ତର ଦେଖି କହିଲେ ଆମେ ଚେଷ୍ଟା କରିବୁ ଠିକ୍ କରିବା ପାଇଁ ସବୁ ଭଗବାନଙ୍କ ହାତରେ କିଛି ସମୟ ପରେ ମେଡ଼ିକାଲ ଜଣେ ଲୋକ କହିଲେ କାନ୍ଦନୀ ସବୁକିଛି ଠିକ୍ ହେଇଯିବ ମା' ତାରିଣୀଙ୍କ ଉପରେ ଭରସା ରଖ ଘଟଗାଁ ଯାଅ ମା' ତାରିଣୀଙ୍କୁ ଦୁଃଖ ଜଣାଇବ ମାଆଙ୍କ ଅଭୟ ସୁନ୍ଦର ମନ୍ଦାର ଫୁଲ ଧରି ଆସିବ ତୁମ ସ୍ୱାମୀଙ୍କ ମୁଣ୍ଡ ତଳେ ରଖିଦେବ ଦେଖିବ ମା ସବୁ ଠିକ୍ କରିଦେବେ ତାପରେ ବାହାରି ଗଲେ ଘଟଗାଁ ମା' ତାରିଣୀଙ୍କ ପାଖକୁ ମାଆଙ୍କ ପାଖରେ ପୂଜା କରିଲେ ମାଆଙ୍କ ସିନ୍ଦୁର ମନ୍ଦାର ଫୁଲ ଧରି ପୁଣି ରାତିରେ ମେଡ଼ିକାଲ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ତଳେ ମାଆଙ୍କ ଅଭୟ ମନ୍ଦାର ଫୁଲ ରଖିଦେଲେ ସକାଳୁ ପାଇଲା ତାଙ୍କ ସ୍ୱାମୀଙ୍କ ଚେତା ଫେରି ଆସିଲା ଡାକ୍ତର ଆସି ଦେଖିଲେ ପୁରା ସୁସ୍ଥ ଅଛନ୍ତି ତାପରେ ମେଡ଼ିସିନ୍ ଦେଇ ଘରକୁ ପଠାଇଦେଲେ ଦର୍ଶକ ବନ୍ଧୁ ଏମିତି ସାଙ୍ଘାତିକ ହୋଇଥିଲା ବଞ୍ଚିବାର ଆଶା ନଥିଲା କିନ୍ତୁ ମାଆଙ୍କ ଦୟାରୁ କମ୍ ଖର୍ଚ୍ଚରେ ସବୁ ଠିକ ହେଇଗଲା ଜୟ ମା ତାରିଣୀ